ଇହାଦେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ବାହାରୁଛନ୍ ଶୀତଳ ଷଷ୍ଠୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାତା ପାର୍ବତୀ ଏବଂ ଶିବଙ୍କ ଯେଉଁ ବିବାହ ହୋଇଥିଲା ଗତକାଲି, ଆଜି ଯେହେତୁ ଯୁଗଲ ଦର୍ଶନ ରହିଛି, ସେ ସିଧାସଳଖ ଯୁଗଲ ଦର୍ଶନ ଲାଗି ଯେନ୍ ଆମର ଝାଡ଼ୁଆପଡ଼ା, ମୋଦିପଡ଼ା ଏସବୁ ଯେନ୍ ଅଞ୍ଚଳମାନେ ରହିଛେ, ସେସବୁ ଜାଗାରେ ସେ ଯିବେ, ଦର୍ଶନ କରିବେ। ଶୀତଳ ଷଷ୍ଠୀରେ ଯେଉଁ କମିଟିମାନଙ୍କ ରହିଛେ, ସେ କମିଟିମାନଙ୍କନୁ ତାଙ୍କ ସହିତ ଆଲୋଚନା ବି କରିବେ। ଆଉ ଯେହେତୁ ଗୋଟେ ବଡ଼ ସୂଚନା ବି ରହୁଛେ ଯେ ରାଜ୍ୟ ସରକାର ଯେହେତୁ କିଛି ତାଙ୍କୁ ଧନୁଯାତ୍ରା ଲାଗି ଯେତେବେଳେ ଗୋଟେ ଆଡ଼େ ଅନୁଷ୍ଠାନ ଦିଆଯାଉଛେ, ତାଙ୍କୁ କିଛି ଗୋଟେ ରାଶି ପ୍ରଦାନ କରାଯାଉଛେ, କିନ୍ତୁ ଯେତେବେଳେ ଶୀତଳ ଷଷ୍ଠୀ ଗୋଟେ ବଡ଼ ଯାତ୍ରା ଆମର ସମ୍ବଲପୁର ଅଞ୍ଚଳ ଲାଗି, ପଶ୍ଚିମ ଓଡ଼ିଶା ଲାଗି, ତ ସେନୁ ବି କିଛି ଗୋଟେ ଅନୁଦାନ ଦେବାର ସୂଚନା ମିଳୁଛେ। ଯେତେବେଳେ ପହଞ୍ଚିବେ ସେ ଜାଗାରେ, ସେନୁ ହିଁ ଜଣା ପଡ଼ବା ଯେ ଧର୍ମେନ୍ଦ୍ର ପ୍ରଧାନ କାଣା ଇହାଦେ ସମ୍ବଲପୁରର ଲାଗି ଅନୁଦାନ ଦେଉଛନ୍।